ନାସିକ ପଥର ଲିପିବଦ୍ଧରୁ ଜଣାପଡ଼ିଛି ଯେ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ସାତବାହନ ରାଜବଂଶୀ ଢେଙ୍କାନାଳ ଜିଲ୍ଲାକୁ ଶାସନ କରୁଥିବା ବେଳେ ତୃତୀୟ ଓ ଚତୁର୍ଥ ଶତାବ୍ଦୀରେ ଗୁପ୍ତବଂଶୀମାନେ ଶାସନର ମୁଖ୍ୟ ଥିଲେ। ଖ୍ରୀଷ୍ଟାବ୍ଦ ଷଷ୍ଠ ଏବଂ ସପ୍ତମ ଶତାବ୍ଦୀରେ ଢେଙ୍କାନାଳକୁ ଭୌମ୍ୟ କରାସ ଶାସନ କରିଥିଲା। ଶେଷରେ ରୁଲି ରାଜବଂଶୀ ଜିଲ୍ଲାର ସମ୍ପୂର୍ଣ୍ଣ ପ୍ରାଧିକରଣ ନିଜ ହାତରେ ରଖିଥିଲା ଏବଂ ନବମ ଶତାବ୍ଦୀ ପର୍ଯ୍ୟନ୍ତ ଶାସନ ଜାରି ରଖିଥିଲେ। ଯେହେତୁ ଢେଙ୍କାନାଳର ଇତିହାସ ପୃଷ୍ଠାରୁ ଦେଖିବା ବିଭିନ୍ନ ରାଜବଂଶର ବିଭିନ୍ନ ରାଜା ଏବଂ ମୁଖିଆଙ୍କ ଅଧୀନରେ ଢେଙ୍କାନାଳର ଜିଲ୍ଲା ପ୍ରାଧିକରଣ ପାରିତ ହୋଇଥିଲା। ବଂଶାନୁକ୍ରମ ଭାବରେ ନିମ୍ନଲିଖିତ ରାଜାମାନେ ଢେଙ୍କାନାଳ ଉପରେ ଶାସନ କରିଥିଲେ। ହରି ସିଂ ବିଦ୍ୟାଧର 1530ରୁ 1594 ଏଡି ପର୍ଯ୍ୟନ୍ତ ଢେଙ୍କାନାଳ ଜିଲ୍ଲାକୁ ରାଜତ୍ୱ କରିଥିଲେ। ପରବର୍ତ୍ତୀ ସମୟରେ ଲୋକନାଥ ରାଇ ସିଂ 1594ରୁ 1615 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଏବଂ ବଳଭଦ୍ର ରାଇ ସିଂ 1615ରୁ 1641 ଏଡି ପର୍ଯ୍ୟନ୍ତ, ନୀଳକାନ୍ତ ରାଇ ସିଂ 1641ରୁ 1682 ଏଡି ପର୍ଯ୍ୟନ୍ତ, ନରସିଂହ ଭମରବର 1682ରୁ 1708 ଏଡି ପର୍ଯ୍ୟନ୍ତ ଢେଙ୍କାନାଳ ଜିଲ୍ଲାକୁ ଶାସନ କରୁଥିଲେ। ପରବର୍ତ୍ତୀ ସମୟରେ କୁଞ୍ଜ ବେହେରା ଭ୍ରମରବର 1708ରୁ 1728 ଏଡି ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ। ବ୍ରଜ ବେହେରା ଭ୍ରମରବର 1728ରୁ 1741 ଏଡି ପର୍ଯ୍ୟନ୍ତ ଢେଙ୍କାନାଳ ଜିଲ୍ଲାକୁ ତାଙ୍କ ନିଜ ଅଧୀନରେ ରଖିଥିଲେ। ପରବର୍ତ୍ତୀ ସମୟରେ ଦାମୋଦର ଭ୍ରମରବର 1741 ଠାରୁ 1743 ଏଡି ପର୍ଯ୍ୟନ୍ତ ଏବଂ ତ୍ରିଲୋଚନ ସିଂ 1743 ଠାରୁ 1785 ଏଡି ପର୍ଯ୍ୟନ୍ତ ଢେଙ୍କାନାଳ ଜିଲ୍ଲାକୁ ନିଜ ଅଧୀନରେ ରଖିଥିଲେ। ପରବର୍ତ୍ତୀ ସମୟରେ ଦୟାନିଧି ମହେନ୍ଦ୍ର ବାହାଦୁର 1785 ଠାରୁ 1796 ଏଡି, ରାମଚନ୍ଦ୍ର ମହେନ୍ଦ୍ର ବାହାଦୁର 1796 ଠାରୁ 1807 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ, କୃଷ୍ଣଚନ୍ଦ୍ର ମହେନ୍ଦ୍ର ବାହାଦୁର 1807 ଠାରୁ 1822 ଏଡି ପର୍ଯ୍ୟନ୍ତ ଢେଙ୍କାନାଳ ଜିଲ୍ଲାକୁ ରାଜତ୍ୱ କରୁଥିଲେ। ପରବର୍ତ୍ତୀ ସମୟରେ ଶ୍ୟାମଚନ୍ଦ୍ର ମହେନ୍ଦ୍ର ବାହାଦୁର 1822 ଠାରୁ 1830 ଏଡି ପର୍ଯ୍ୟନ୍ତ, ଭାଗୀରଥି ମହେନ୍ଦ୍ର ବାହାଦୁର 1830 ଠାରୁ 1873 ଏଡି ପର୍ଯ୍ୟନ୍ତ ଢେଙ୍କାନାଳ ଜିଲ୍ଲାକୁ ନିଜ ଅଧୀନରେ ରଖିଥିଲେ। ପରବର୍ତ୍ତୀ ସମୟରେ ପୀତାମ୍ବର ଦେଓ ମହାରାଜ 1873 ଠାରୁ 1877 ପର୍ଯ୍ୟନ୍ତ ରାଜତ୍ୱ କରୁଥିଲେ। ଦୀନବନ୍ଧୁ ମହେନ୍ଦ୍ର ବାହାଦୁର 1877 ଠାରୁ 1885 ଏଡି ପର୍ଯ୍ୟନ୍ତ, ସୂର୍ଯ୍ୟପ୍ରତାପ ମହେନ୍ଦ୍ର ବାହାଦୁର ଯିଏକି ନାବାଳକ ଥିଲେ 1885 ଠାରୁ 1905 ଏଡି ପର୍ଯ୍ୟନ୍ତ ରାଜତ୍ୱ କରୁଥିଲେ। ସୂର୍ଯ୍ୟପ୍ରତାପ ମହେନ୍ଦ୍ର ବାହାଦୁର ଯିଏକି ମହାରାଜ ଆମର 1905 ଠାରୁ 1918 ଏଡି ପର୍ଯ୍ୟନ୍ତ ଢେଙ୍କାନାଳ ଜିଲ୍ଲାକୁ ଶାସନ କରୁଥିଲେ। ପରବର୍ତ୍ତୀ ସମୟରେ ଶଙ୍କର ପ୍ରଦୀପ ମହେନ୍ଦ୍ର ବାହାଦୁର 1918 ଠାରୁ 1947 ପର୍ଯ୍ୟନ୍ତ ରାଜତ୍ୱ କରୁଥିଲେ। ଢେଙ୍କାନାଳ ଉପରେ ଶାସନ କରୁଥିବା ଏହି ରାଜାମାନେ ଜିଲ୍ଲାର ଅନେକ ପ୍ରଶାସନିକ, ରାଜନୈତିକ, ସାମାଜିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ବିପ୍ଳବ ଆଣିଥିଲେ। 1947 ମସିହାରେ ଯେତେବେଳେ ଦେଶ ସ୍ୱାଧୀନ ଲାଭ କଲା ସେତେବେଳେ ରାଜକୀୟ ରାଜ୍ୟ ଢେଙ୍କାନାଳ ଭାରତୀୟ ୟୁନିଅନରେ ମିଶ୍ରିତ ହୋଇଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହୁଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।